हाँ पुणी आपणकर जो कहते जो गोड़ जो क्राक होता फटा फटा दाग होता गोड़ चिकन होता मुझे कही जे ये आमर आरसीएम नाइसा फुट क्रीम नियंतु आप निश्चय भल हम तेणु आप कहे ए क्रीमटा लगे कि कौन आप उपकार है आप ठीक कथा कहे ये भूल जोटा कि आपंकर उपकार होता कहे कि बेसी किसी मत कहबार भी किसी आवश्यक जोटा कि आप बेसी किसी कथा कहीकि आप अन्न किए नहीं कार क्षति होगा ସେଇଟା ଗୋଟେ ଖରାପ ହୁଏ ତେଣୁ ଆପଣ କ'ଣ ଟିକେ ଉପକାର ହେଇଛି କହିବେ ଅନ୍ୟାନ୍ୟ କ୍ରିମ୍ ତ ଲଗେଇଥିଲେ ଆମର ଏଇ ଆରସିଏମ୍ର ନାଇସା ଫୁଟ୍ କ୍ରିମ୍ ଲଗେଇଲା ପରେ କ'ଣ ଆପଣଙ୍କର ଉପକାର ହେଇଛି ଟିକେ କହିବେ ଆପଣ ମତ ଆରସିଏମ୍ର ନାଇସା କ୍ରିମ୍ ଲଗେଇବା ପରେ ମୋ ଗୋଡ଼ ବହୁତ ଫାଟିଥିଲା ସେଇଟା ଭଲ ହେଇଯାଇଛି ଆଉ ବହୁତ ଦରଦ ବି ହେଉଥିଲା ଚାଲି ପାରୁନଥିଲି ଆଉ ମୁଁ ଆସିକି ନେବାରେ ବହୁତ ଡେଭଲପ୍ ମୋ ଗୋଡ଼ ବହୁତ ଭଲ ହେଇଯାଇଛି ଏବେ ଚାଲି ବି ପାରୁଛି ଆଉ ଏଇଟା ଆପଣମାନେ ନେଇକି ୟୁଜ୍ କରନ୍ତୁ ମୁଁ ଭାବୁଛି ଆପଣମାନଙ୍କର ବି ବହୁତ ଉପକାର ହେବ ଏଇଟା ପାଣିରେ ବି ବହୁତ ଗୋଡ଼ ଫାଟୁଛି ଯେଉଁମାନଙ୍କର ପାଣି ବାଜିରେ ସେଇଟା ବି ବହୁତ ଗୋଡ଼ଟା ଭଲ ହେଉଛି ମୋ ଗୋଡ଼ ବି ବହୁତ ଭଲ ଅଛି ଗୋଡ଼ ଯେଉଁଟା ଚିକଣ ପଡ଼ିଛି କ୍ରାକ୍ଟା ଚିକଣ ପଡ଼ିଯାଇଛି ପୁରା ଚିକଣ ହେଇକି ଅଛି ଆଉ ପୁରା ଯେ କହିବ ଗୋଡ଼ ଫାଟି ପୁରା ଗରେଇ ଯାଇଥିଲା ମୋର ଏବେ ଟୋଟାଲ ପୁରା କ୍ଲିୟର ହେଇଯାଇଛି ପୁରା ସ୍ମୁଥ ଲାଗୁଛି ପାଦ ଗୋଡ଼ଟା ଯେଉଁ ଗୋଟିଟା ଫାଟି ଯାଇଥିଲା ଚାଲିଲା ବେଳକୁ କଷ୍ଟ ହେଉଥିଲା ସେଇଟା ବି ଭଲ ହେଇଛି ତାହେଲେ ଆପଣ କହିବା କଥା ଯେ ଏଇ କ୍ରିମ୍ ନେଲେ ଲୋକଙ୍କର ଉପକାର ହେବ ଠିକ୍ ଅଛି ଧନ୍ୟବାଦ ଧନ୍ୟବାଦ।